ବରା ତ ଆପଣମାନେ ବହୁତ ପ୍ରକାର ଖାଇଛନ୍ତି, ଥରେ ଏହିପରି ବରା ତିଆରି କରି ଖାଆନ୍ତୁ ଆଉ କେମିତି ଲାଗୁଛି କମେଣ୍ଟ କରନ୍ତୁ। ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆସନ୍ତୁ ଆମେ ବରା ପାଇଁ ଆଜି କ'ଣ କ'ଣ ସାମଗ୍ରୀ ସବୁ ନେବା, ଏଇଠି ଦେଖନ୍ତୁ ବରା ପାଇଁ ନେଇଛି 250 ଗ୍ରାମର ପୋଟଳ। ପୋଟଳକୁ ପ୍ରଥମେ ଭଲ ଭାବରେ ଧୋଇଦେବା, ଧୋଇ ସାରିଲା ପରେ ତାପରେ ଦୁଇ ସାଇଡ଼ରୁ ତା'ର ଡେମ୍ଫକୁ ଟିକେ ଟିକେ ଆମେ କାଟିଦେବା। ଆଉ କାଟି ସାରିଲା ପରେ ପୋଟଳକୁ ଏବେ ଦୁଇ ଫାଳ କରିଦେବା। ଦୁଇ ଫାଳ କରିସାରିଲା ପରେ ତା'ର ସାଇଡ଼ରୁ ଆମେ ସରୁ ସରୁ କରି ଆମେ ଯେପରି ଆଳୁ କାଟୁ ସେହିପରି କାଟିବା। ତ ତା'ର ପୁରା ଆମେ ଲାଷ୍ଟ ଯେଉଁ ଦୁଇ ଫାଳ କରିବା ପୁରା ଲାଷ୍ଟ ରହିବ ସେ ପର୍ଯ୍ୟନ୍ତ ଆମେ କାଟିବାନି, ଅଧା ଟିକିଏ ରହିବ ଅଳ୍ପ, ଏଇ ଏତିକି କାଟିବା। ଆଉ ତା'ପରେ ସରୁ ସରୁ ପିସ୍ କରି କରିବା, ଏହିପରି ସବୁ ଆମେ ପୋଟଳକୁ କାଟିଦେବା। ଆପଣମାନେ ଏଇ ରେସିପିକୁ ଥରେ ମୋ ପ୍ରୋସେସ୍ରେ ତିଆରି କରନ୍ତୁ, ସମସ୍ତେ ଆପଣଙ୍କ ଫ୍ୟାମିଲି ମେମ୍ବର ପସନ୍ଦ କରିବେ, ଏହିପରି ହିଁ ଖାଇବା ପାଇଁ ଇଚ୍ଛା କରିବେ ଯଦି ଆପଣ ପୋଟଳ ଖାଇ ଖାଇ ବୋରିଂ ହେଉଛନ୍ତି। ଆଉ ଯଦି ବି ଆପଣ ବୋରିଂ ହେଉଛନ୍ତି ତାହେଲେ ବି ତ ଆପଣମାନେ ଏଇ ରେସିପିକୁ ସାଇଡ଼୍ରେ ଭାତ ସହିତ, ପଖାଳ ଭାତ ହେଉ କି ଗରମ ଭାତ ହେଉ, ତା ସହିତ ଖାଇବା ପାଇଁ ବହୁତ ପସନ୍ଦ କରିବେ। ଯିଏ ପୋଟଳ ଖାଉନଥିବ ସିଏ ବି ବହୁତ ପସନ୍ଦ କରିବ, ବହୁତ ସ୍ୱାଦିଷ୍ଟ ଲାଗିବ। ଆଉ ଗରମା ଗରମ ଥରେ ଆପଣମାନେ ଏହିପରି ତିଆରି କରି ଖାଆନ୍ତୁ ପୋଟଳ ବରା, ଆଉ କେମିତି ଲାଗୁଛି କମେଣ୍ଟ କରନ୍ତୁ। ତ ଦେଖନ୍ତୁ ଏହିପରି ସବୁ ଆମେ ପୋଟଳକୁ କାଟିଦେବା, ଆଉ ଧ୍ୟାନ ଦେବେ ଏଇ ଯେଉଁ ସରୁ ସରୁ ଆମେ ଆଳୁ ଚିପ୍ସ ପରୁ ଆଳୁ ଯେଉଁ ଭଜା କରୁ ସେହିପରି କାଟିବା ସମୟରେ ଟିକେ ଧ୍ୟାନ ଦେବେ, ନହେଲେ ହାତରେ କଟିଯିବ। ଆଉ ଯେଉଁ ଚାକୁ ବା ଛୁରୀ ନେବେ ସେ ଟିକେ ସାର୍ପ ଥିବ, ଧାରୁଆ ଥିବ, ତ ବଢ଼ିଆ ଆମର କାଟି ହେବ। ତ ତାକୁ ପୁରା ଆମେ ସରୁ ସରୁ ହିଁ କାଟିବା, ଆଉ ପୁରା କେତେ ସୁନ୍ଦର ଆମର ବରା ରେଡ଼ି ହେବ, ସମସ୍ତଙ୍କୁ ହିଁ ପସନ୍ଦ ଆସିବ। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କମେଣ୍ଟ କରନ୍ତୁ କେମିତି ଲାଗିଛି। ଆଶା କରୁଛି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିବ, ଯଦି ଭଲ ଲାଗିଛି ତାହେଲେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଆଉ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେତେ ନୂଆ ରେସିପି ତିଆରି କରିବି ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ଏଇଠି ଦେଖନ୍ତୁ ସବୁ ପୋଟଳକୁ କାଟି ଦେଇଛି ପୁରା ସରୁ ସରୁ କରି, ଆଉ କାଟି ସାରିଲା ପରେ ଏବେ ଏହାକୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ଲୁଣ ଟିକେ ଆମେ ଦେବା, ଲୁଣ ଏଇଠି ଅଳ୍ପ ହାଫ୍ ସ୍ପୁନ୍ ନେବା, ଆଉ ଏଇ ପୋଟଳରେ ଦେବା। ଯଦି ଆପଣମାନେ ପାରିବେ ପୋଟଳ ମଝିରେ ବି ଟିକେ ଲୁଣ ଦେବେ, ଯେଉଁ ପୋଟଳରେ ପାଣି ଅଂଶ ଥିବ ସେସବୁ ଭଲ ଭାବରେ ବାହାରିଯିବ। ତ ଏହିପରି ଏବେ ଲୁଣକୁ ଆମେ ପୁରା ଭଲ ଭାବରେ ପୋଟଳ ଦେହରେ ପୁରା ମିକ୍ସ କରିଦେବା ବା ମିଶାଇଦେବା। ମିଶାଇ ସାରିଲା ପରେ ଏହାକୁ ଆମେ 5-10 ମିନିଟ୍ ପର୍ଯ୍ୟନ୍ତ ସାଇଡ଼୍ କରି ରଖିଦେବା, ବା ତାରୁ ଅଧିକା ବି ସମୟ ଆପଣମାନେ ରଖିପାରିବେ। ଯେତେ ଅଧିକ ସମୟ ରଖିବେ ତା ପୋଟଳର ପାଣି ସବୁ ବାହାରି ପଡ଼ିବ। ତ ଏବେ ସାଇଡ଼୍ କରିଦେବା, ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ଦେଖନ୍ତୁ ଗୋଟେ ବାଉଲ୍ ନେବା, ବାଉଲ୍ରେ ଏଇଠି ଗୋଟେ ଛୋଟ ଗିନା 3 ଚାମଚ ନେବା ଏଇଠି ଚାଉଳ ଗୁଣ୍ଡ, ତା'ପରେ ନେବା 2 ଚାମଚ ଏଇଠି ବେସନ, ଆଉ 1 ଚାମଚ ନେବା କର୍ଣ୍ଣଫ୍ଲୋର। କର୍ଣ୍ଣଫ୍ଲୋର ନେଇସାରିଲା ପରେ ଏଇଠି ମସଲା ସବୁ ନେଇଛି ଦେଖନ୍ତୁ, କାଶ୍ମୀର ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଚିଲି ଫ୍ଲେକ୍ସ, ଧନିଆ ଗୁଣ୍ଡ, ହଳଦୀ, ଲୁଣ, ଆଉ କଳା ଜିରା ଅଳ୍ପ, ଆଉ 1 ଚାମଚ ଦେବା ଧଳା ରାଶି। ତ ଏଇଠି ଦେବା ଆଉ ଥରେ 1 ଚାମଚ ଆମେ ଛେଚା ରସୁଣ ଦେଇସାରିଲା ପରେ ଏବେ ମିକ୍ସ କରିବା। ଆପଣମାନେ କ୍ୱାଣ୍ଟିଟି ଦେଖିକରି ଏଇଠି ମସଲା ସବୁ ୟୁଜ୍ କରିବେ। ଏଇଠି 6-8ଟା ପୋଟଳ ନେଇଛି, ତ ସେଇ ଅନୁସାରେ ହାଫ୍ ସ୍ପୁନ୍ ଲେଖାଏଁ ଦେଇଛି ମସଲା ଗୁଣ୍ଡ, ଆଉ ହଳଦୀ ଅଳ୍ପ ଦେବା। ତ ଏସବୁକୁ ଏବେ ଭଲ ଭାବରେ ମିକ୍ସ କରିସାରିବା, ତା'ପରେ ଅଳ୍ପ ଅଳ୍ପ ପାଣି ଦେଇ ଏବେ ଗୋଟେ ଆମେ ଘୋଳ ପ୍ରସ୍ତୁତ କରିବା, ବେଟର୍ ପ୍ରସ୍ତୁତ କରିବା। ତ ଏଇଠି ଦେଖନ୍ତୁ ଗୋଟେ ଗିନା ଛୋଟ ଯେଉଁ ଗିନାରେ ନେଇଥିଲି ସେଇ ଛୋଟ ଗିନାରେ 1 ଗିନା ପାଣି ଅଲରେଡ଼ି ସରିଯାଇଛି, ଏବେ ଆଉ 1 ଗିନା ପାଣି ଦେବା। ଆଉ ଏହାର ବେଟର୍କୁ ଆପଣମାନେ ଧ୍ୟାନ ଦେବେ, ସେଇ ସେତିକି ହିଁ ରଖିବେ। ଆଉ ବରା ପ୍ରସ୍ତୁତ କରିବେ, ବହୁତ ଟେଷ୍ଟି, ବହୁତ କୁରକୁରି କ୍ରିପ୍ସି ବରା ପ୍ରସ୍ତୁତ ହେବ। ତ ଦେଖନ୍ତୁ ସାଙ୍ଗମାନେ ଏଇ ଏତିକି ପତଳା ରଖିବା ଆମେ ବେଟର୍କୁ, ତ ତାକୁ ସାଇଡ଼୍ କରିଦେବା, ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏପଟେ ଆମର ହେଇଯାଇଛି 10 ମିନିଟ୍। ତ ଦେଖନ୍ତୁ ଏଇଠି ପୋଟଳକୁ ଏବେ ଆମେ ଚିପୁଡ଼ି ଦେବା, ତା'ର ପାଣି ବି ବାହାରୁଛି କିପରି ଦେଖନ୍ତୁ। ତ ଆପଣମାନେ ଯଦି ଅଧିକା ସମୟ ବି ରଖିବେ ଆଉ ପୋଟଳ ଭିତରେ ଯଦି ଲୁଣ ଟିକେ ଦେବେ ତାହେଲେ ପୁରା ପାଣି ପୋଟଳରୁ ବାହାରି ପଡ଼ିବ, ପାଣି ରହିବନି। ତ ଏହିପରି ଯେତେ ଜୋର ପାରିବେ ପୋଟଳକୁ ପୁରା ଭଲ ଭାବରେ ଚିପୁଡ଼ି ଚିପୁଡ଼ି ରଖିବେ, ଆଉ ଛାଣିବା ସମୟରେ ବି ଟିକେ ଚିପୁଡ଼ି ଦେବେ, ନହେଲେ ଯଦି ପାଣି ଥିବ ବାହାରିବ, ତଥାପି ଟିକେ ଟିକେ ବାହାରିବ, ଆପଣ ସେତେବେଳେ ବି ଚିପୁଡ଼ି ଦେବେ। ଏହିପରି ଏବେ ସବୁ ପୋଟଳକୁ ଚିପୁଡ଼ି ଦେବା। ଆଉ ଏଇ ବରା ରେସିପି ଆପଣମାନେ ଥରେ ପୋଟଳ ବରା କରି ଖାଆନ୍ତୁ, ପାଟିରୁ ତ ଛାଡ଼ିବନି, ଏହିପରି ହିଁ ଖାଇବା ପାଇଁ ପସନ୍ଦ କରିବେ। ଦେଖନ୍ତୁ
ସବୁ ରେଡ଼ି ହୋଇଯାଇଛି। ଏହିପରି ପୁରା ଚାରି ସାଇଡ଼୍ ଆମେ ସ୍ପ୍ରେଡ଼୍ କରିଦେବା, ଛିତ୍ରେଇ ଦେବା, ଦେଇ ଏବେ ବେଟର୍ରେ ଏପରି ଦେବା। ତାପରେ ଏବେ ଗ୍ୟାସ୍ରେ କଢ଼େଇ ବସାଇବା, କଢ଼େଇରେ ତେଲ ଦେବା। ତେଲ ଏଇଠି ଗରମ ହେବ ମିଡ଼ିୟମ୍, ତ ଯେତେବେଳେ ତେଲ ମିଡ଼ିୟମ୍ ଗରମ ଥିବ ସେହି ସମୟରେ ଫ୍ରାଏ କରିବା। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଲୋ ଟୁ ମିଡ଼ିୟମ୍ ରଖି ଏସବୁ ପୋଟଳ ବରା ପ୍ରସ୍ତୁତ କରିବା। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ମିଡ଼ିୟମ୍ ଆଞ୍ଚରେ ହିଁ ଏଇ ପୋଟଳ ବରା ଆମେ ପ୍ରସ୍ତୁତ କରିବା। ତ ଯଦି ବେଟର୍ ଟିକେ ଆପଣଙ୍କୁ କମ୍ ଲାଗୁଛି ତାହେଲେ ଗୋଟେ ସ୍ପୁନ୍ରେ ଆଉ ଟିକେ ଟିକେ ନେଇ ଉପରେ ଦେଇପାରିବେ। ଆଉ ଯଦି ଆପଣଙ୍କର ଯଦି ଭଲ ଭାବରେ ବେଟର୍ ରହି ଲାଗିଛି ପୋଟଳରେ ତାହେଲେ ଆଉ ବେଟର୍ ଦେବାକୁ ପଡ଼ିବନି। ତ ଦେଖନ୍ତୁ ଗୋଟେ ମିନିଟ୍ ହେଲା ପରେ ତାପରେ ଏବେ ଏପଟ ସେପଟ କରି ଆମେ ଟିକେ ଭଲ ଭାବରେ ଓଲଟେଇ ଦେବା, ଆଉ ଗୋଲ୍ଡେନ୍ କଲର୍ ବି ହୋଇଯିବ। ତ ଏଇଠି ଧ୍ୟାନ ଦେବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇ କରିବେନି, ନହେଲେ ଉପର ପୁରା କ୍ରିପ୍ସି ରହିବ, ଭିତରେ କଞ୍ଚାଳିଆ ରହିବ। ତ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା, ଆଉ ଏଇଠି ଫ୍ରାଏ ହେବା ପାଇଁ ଛାଡ଼ିଦେବା। ତ 3-4 ମିନିଟ୍ ଭିତରେ ଏ ପୁରା ଭଲ ଭାବରେ କ୍ରିପ୍ସି ରେଡ଼ି ହୋଇଯିବ। ଆପଣମାନେ ଯେତେ ଭଲ ଭାବରେ ଫ୍ରାଏ କରିବେ ତା'ର ଟେଷ୍ଟ ଦ୍ୱିଗୁଣା ରହିବ। ତ ଏହିପରି ଆମେ ସବୁ ପୋଟଳ ବରାକୁ ଛାଣିବା। ଆଉ ଗୋଟେ ସାଙ୍ଗମାନେ, ଏହା ମୁଁ ପ୍ରଥମଥର ଏହି ପୋଟଳ ବରା ତିଆରି କରିଦେଇଛି, ଆଉ ବହୁତ ଟେଷ୍ଟି ହେଇଛି, ସେଇଥିପାଇଁ ଆପଣଙ୍କ ସହିତ ସେୟାର୍ କରୁଛି। ଆପଣମାନେ ବି ଥରେ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ, ଆଶା କରୁଛି ଭଲ ହିଁ ଲାଗିବ, ଆଉ ଥରେ ଖାଇଲେ ପାଟିରୁ ଛାଡ଼ିବନି। ଛୋଟରୁ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ପୋଟଳ ବରା ପୁରା ପ୍ରସ୍ତୁତ ହୋଇଯାଇଛି। ଏହିପରି ହିଁ କଲର୍ ରଖିବେ, ଆଉ ଛାଣିବେ, ଖାଇବେ, ବହୁତ ବଢ଼ିଆ ଲାଗିବ। ଏବେ ଏହିପରି ସବୁ ପୋଟଳ ବରାକୁ ଛାଣିଦେବା, ଆଉ ପ୍ଲେଟ୍ରେ ରଖିଦେବା। ଏହାକୁ ପଖାଳ ଭାତ ହେଉ କିମ୍ବା ଗରମ ଭାତ ହେଉ ଖାଇବେ, ବହୁତ ବଢ଼ିଆ ଲାଗିବ। ଆଶା କରୁଛି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ପ୍ଲିଜ୍ ଲାଇକ୍, ସେୟାର୍, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେତେ ନୂଆ ରେସିପି ତିଆରି କରିବି ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ଥ୍ୟାଙ୍କ ୟୁ। ଜୟ ଜଗନ୍ନାଥ।